ଆଜ୍ଞା କଟକରେ ବିରାଟ ସୁନ୍ଦରିଆ ଚିକି ଚିକି ଆଜ୍ଞା ବସ୍ ଷ୍ଟାଣ୍ଡ ହେଇଗଲା, କ'ଣ କହିବେ, ଯୁଆଡ଼େ ଯିବେ ଖାଲି ପୁରା ଚିକ୍ ଚିକ୍, ଅଲଗା ପ୍ରକାର ଗାଡି ଘୋଡ଼ା ରଖିକି ଆପଣ ଆରାମରେ ଭିତରକୁ ଯାଇକି ଆଇପାରିବେ। ବସ୍ ଷ୍ଟାଣ୍ଡକୁ ଲୋକ ଦେଖିବା ପାଇଁ ପୁରା ଖାଲି ପଇସା ଖର୍ଚ୍ଚ କରି ଆସୁଛନ୍ତି, ଆପଣ ଆରାମସେ ସେଠି ଗାଡ଼ି ଥୋଇବେ, ଯୁଆଡ଼େ ଯିବା କଥା ଯିବେ, ଆଇଲା ବେଳେ ଆପଣ ଗାଡ଼ି ଧରି ଆଇବେ, ହେଲେ ତାର ଗ୍ୟାରେଣ୍ଟି ନାହିଁ ବୋଲେ ବୁଝିପାରୁଛନ୍ତି ତ, ଗାଡ଼ି ନଥାଇପାରେ, ଗାଡ଼ି କିଏ ଭାଙ୍ଗି ଦେଇଥାଇପାରେ, ଗାଡ଼ିର ହ୍ୟାଣ୍ଡେଲ କିଏ ଚୋରି କରି ନେଇଯାଇଥାଇପାରେ, ନହେଲେ ଆପଣଙ୍କର ବ୍ରେକ୍ କିଛି ବି ହେଇଯାଇପାରେ। ଆପଣଙ୍କୁ ଏବେ ଚାନ୍ଦିନୀ ଏମିତିଆ କଥା କହିପାରିବନି, ସେଠି ତାଙ୍କେ ସେ ଭିତରେ ଷ୍ଟାଣ୍ଡରେ ଅଛି ଆଉ ସେଠି 10 ଟଙ୍କା କାଢ଼ିକି ମାତ୍ର ନେଉଛନ୍ତି, ସେମାନେ ଆରାମରେ ମାତ୍ର ଗାଡ଼ି ରଖିକି ଆପଣମାନେ କୁଆଡ଼େ ଏଲାକା ଯାଇପାରିବେ। ହେଲେ ଝଗଡ଼ା କ'ଣ ପାଇଁ, କିଏ ଗଲା, କାହିଁକି ଗଲା, କେଉଁଥିପାଇଁ ହେଉଛି, ଟିକେ ଭିତରକୁ ଆସନ୍ତୁ, ବସ୍ ଷ୍ଟାଣ୍ଡ ଆସନ୍ତୁ, ବସ୍ ଷ୍ଟାଣ୍ଡ ଭିତରେ ଯେଉଁ ଗାଡ଼ି ଷ୍ଟାଣ୍ଡଟା ନାହିଁ କି ସେଇଠି ଟିକେ ଆସନ୍ତୁ। ହେଇଠି ଭାଇନା କାଣ ସେ ପିଲାଟା ସହିତ ଝଗଡ଼ା କରୁଛ, ସେ କ'ଣ ୱାଚ୍ ଫ୍ୱାଚ୍ ସରି ସେ ବ୍ୟାଚ୍ ଫ୍ୟାଚ୍ ଦେଖେଇ ପକେଇଲାଣି। ମୁଁ ସାଲେପୁରରୁ ଆସିଛି ଗୋଟେ ଜିନିଷ ବସ୍ରେ ଦେବା ପାଇଁ, ମୁଁ ଷ୍ଟାଣ୍ଡରେ ଗାଡ଼ି ଥୋଇଲି, ରସିଦ ମଧ୍ୟ ନେଲି, ରସିଦରେ ଲେଖା ହେଇଛି ମ୍ୟାନେଜମେଣ୍ଟ ଇଜ୍ ନଟ୍ ରେସ୍ପନ୍ସିବୁଲ, ଆପଣ ଯଦି ଚୋରି ହେଇଯାଉଛି ହଉ କି କୌଣସି ପ୍ରକାର ଲସ୍ ହେଇଯାଉଛି। କ'ଣ କହିଲେ କ'ଣ କହିଲେ, ମ୍ୟାନେଜମେଣ୍ଟ ଇଜ୍ ନଟ୍ ରେସ୍ପନ୍ସିବୁଲ, ଆପଣ ଯଦି ଚୋରି ହେଇଯାଉଛି ହଉ କି କୌଣସି ପ୍ରକାର ଲସ୍ ହେଇଯାଉଛି। ଏ କେଳେଙ୍କାରୀ ବି ଅଛି, ଆରେ ଆଜ୍ଞା ଯିଏ ଗାଁର ଲୋକମାନେ ଆଉଛନ୍ତି ତାଙ୍କେ ତ ଜାଣିନଥିବେ, 10 ଟଙ୍କା କାଢ଼ିଲେ ତାଙ୍କେ ଜାଣିବେ ମୋର ଜିନିଷ ସୁରକ୍ଷିତ, ତାଙ୍କେ ଗାଡ଼ିଟା ଧୋଇଲେ ଗଲେ, ଆଇଲା ବେଳକୁ ଚୋରି ବାଦି ହେଇଯାଇଛି ହେଲେ କାନ୍ଦିଲେ ହେଲେ କେସ୍ଟେ କଲେ ବି ଆଙ୍କେ କାଗଜ ପର୍ଚି ଧରେଇଦେବେ। ଦେଖନ୍ତୁ ଆଜ୍ଞା ଆମେ ତ ଏଇଠି ନେଖିଥିଲେ, କ'ଣ ନେଖିଥିଲେ ଭାଇନା, ମ୍ୟାନେଜମେଣ୍ଟ ଇଜ୍ ନଟ୍ ରେସ୍ପନ୍ସିବୁଲ, ଆପଣ ଯଦି ଚୋରି ହେଇଯାଉଛି ହଉ କି କୌଣସି ପ୍ରକାର ଲସ୍ ହେଇଯାଉଛି। ଇଂଲିଶ ମାର ଦେଇଛନ୍ତି, ଇଂଲିଶ ତ ତମେ ଅଦାନକୁ ପଢ଼ିପାରିବେନି, ଆରେ ଯଦି ଗାଡ଼ି ଫାଡ଼ି କ'ଣ ହେଲା ତାହେଲେ କିଏ ଦାୟୀ ହବ କିଏ ନାହିଁ। ଆଜ୍ଞା 10 ଟଙ୍କା ଯଦି ତମେ ନେଉଛ ଗାଡ଼ି ତାହେଲେ ତମେ କାହିଁ ଜାଗ୍ରତରେ ରଖିବନି, ଆଉ ଯଦି ତମେ ଜାଗ୍ରତରେ ରଖିବନି ତାହେଲେ ଫ୍ରି କରିଦିଅ, ଏକଥା ମୁଁ କହୁନି ଆଙ୍କେ କହୁଛନ୍ତି। 10 ଟଙ୍କା ନବ କାହିଁକି, ତମେ ତାହେଲେ ଫ୍ରି ପାର୍କିଂ କର, ଫ୍ରି ପାର୍କିଂ କରିକି ଲେଖ ଯେ ଆମର କିଛି ରେସ୍ପନ୍ସିବିଲିଟି ନାହିଁ, ତାହେଲେ ଯେ ଅଲଗା କଥା। ସତେ ବା ଇଏ ଦେଖା ସୁନ୍ଦର କଖାରୁ ବଡି ଭିତରକୁ ଟାଣି ନେଇକି ବିଲ୍ ପରେ ବିଲ୍ ଫାଡ଼ିଦେବ ତ ମୂର୍ଚ୍ଛା ଚାଲିଯିବ। ହେ ପ୍ରଭୁ, ମୁଁ ଗାଡ଼ିଟି ଧୋଇକି ଯାଉଛି, ଭାରି କଷ୍ଟରେ ଜମି ବିକି ଗାଡ଼ି ଖଣ୍ଡେ କରିଥିବି, ମୋ ଗାଡ଼ି ଯଦି ଆଜି ଭାଙ୍ଗିଯିବ ମୁଁ କାହାକୁ କହିବି ପାରିବିନି, ଇଏ କେଉଁଠିକା ନିୟମ ଆଜ୍ଞା। ମୁଁ ଟିକେ ସିଂ ସାର୍ଙ୍କ ପାଖକୁ ଯାଉଛି, ସିଂ ସାର୍ ରାଗିଯିବେ ମୋ ଉପରେ, ସକାଳ ପାଇଲେ କୁଆଡ଼େ ଚାନ୍ଦିନୀ ଧାଇଁକି ପଳେଇ ଅଛି। ଆଜ୍ଞା କ'ଣ କରିବି, ଆପଣ ଆମ କଟକର ଲୋକ, କଟକର ମୁଖିଆ ଲୋକ, ଆପଣଙ୍କୁ କହିବିନି ଆଉ କାହାକୁ କହିବି। ଆଜ୍ଞା ସେଇଠି ମୋର ଗାଡ଼ିଟା ଧୋଇକି ଯାଇଥିଲି, ତାର ମିରୁଟା ଯଦି କିଏ ନେଇଯିବ, ଚକାଟା ଖୋଲିକି ନେଇଯିବ, କାହାର ବ୍ରେକ୍ ଫେଲ୍ କରିଦେବ, ସେଥିପାଇଁ ତାଙ୍କେ କହୁଛନ୍ତି ଗୋଟେ ଇଂଲିଶରେ କ'ଣ ଲେଖି ପକାଉଛନ୍ତି, ମୋ ବାପା ଯେ 14 ପୁରୁଷରେ ପାଠ ପଢ଼ୁଥିଲେ ସେଇଠି ମୁଁ ଗାଡ଼ି ରଖିନଥାନ୍ତି, ମୁଁ କାର୍ କିଣିକି ନେଇକି କେଉଁଠି ଗୋଟେ ଅଲଗା ଜାଗାରେ ରଖିଥାନ୍ତି ପାର୍କିଂରେ। ସେଇଠି ତମେ ପାର୍କିଂ ବନେଇଛ, 10 ଟଙ୍କା ନେଉଛ, ଆରେ ସେଇଠି ତାଙ୍କେ ମନା କରୁଛନ୍ତି ତାଙ୍କେ ଜାଗ୍ରତ କରି ରଖିପାରିବେନି, କ'ଣ କହୁଛନ୍ତି ଆପଣ। ଏଇ ଯେଉଁ ପାର୍ଟଟା ମୁଁ ଆସି ମୁଁ ଖବରକାଗଜ ଦେଖିଲି ଆପଣମାନଙ୍କ ଦୃଷ୍ଟି ଆକର୍ଷଣ ଦେଖିଲି, ଆମେ CDO ସହିତ କଥାବାର୍ତ୍ତା କରିବୁ। ହଁ ହଁ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, କ'ଣ କହିଲେ କାହାକୁ ପଚାରିବି, ଆପଣ ଜାଣିନଥିଲେ ହେଲେ ଯୋଉଠି ଟିକେ ମାଟି ଖୋଳା ହେଲେ, କୋଉଠି ନଡ଼ିଆ ପିଟା ହେଲା, କୋଉଠି ନାଳ ଖୋଳା ହେଲା, କୋଉଠି ବ୍ରିଜ୍ କାମ ହେଲା, ସବୁ ସ୍ତ୍ରେନ୍ ହେଲା ବେଳକୁ ସମସ୍ତେ ପ୍ରେଜେଣ୍ଟ ସାର୍, ଆହୁରି ଯେତେବେଳେ ପ୍ରୋବ୍ଲେମ୍ ଆସିବ ଛରେ ହସୁଛୁ ଆଙ୍କେ ପଚାରିବି, ତାଙ୍କେ କନସଲ୍ଟ କରିବି, ଆଙ୍କଠୁ ଆଡ଼ଭାଇସ୍ ନେବି, ପଦକ୍ଷେପ ନବା, ଧୀର ପଡ଼ିକି ରୁହ, କ'ଣ ଗୋଟେ ବ୍ୟବସ୍ଥା କରିବା। ଆଜ୍ଞା ଯେତେବେଳେ ଆପଣ ବ୍ୟବସ୍ଥା କରୁଛନ୍ତି ଆଉ ସେଠି ଏତେ ଅପବ୍ୟବସ୍ଥା ଅଛି ଆପଣ କି ଜାଣିନାହାନ୍ତି, ସେଇଠି ଗୋଟେ କମ୍ପାନୀକୁ ଆପଣ ଦେଇଦେଇଛନ୍ତି ଯେ ତମେ ପାର୍କିଂ କର, ଯେତେବେଳେ ଆପଣ କାହାକୁ ଲିଜ୍ରେ ଦେଉଛନ୍ତି, ଯାହାକୁ ଟେଣ୍ଡର୍ରେ ଦେଉଛନ୍ତି, ଆପଣ କ'ଣ କିଛି ବୁଝୁନାହାନ୍ତି ତା ବିଷୟରେ, ପକେଟରେ ମାଲ୍ ପୁରା ଧୀର ପଡ଼ି ଯାଉଛନ୍ତି ବୋଧେ, ନା ଉପରେ ଆଉ କିଛି ମିଳୁଛି, ଆପଣ ପରା ଡେଙ୍ଗୁରା ପିଟୁଥିଲେ, ବିଶ୍ୱସ୍ତରୀୟ ହେଇଛି, ବିଶ୍ୱସ୍ତରୀୟ ହେଇଛି, ଆପଣ ବିଶ୍ୱସ୍ତରୀୟ ହେଲା ବୋଲେ ଏଡ଼େ ବଡ଼ କଥାଟା ଜାଣିପାରିଲେ, ମାତ୍ର ଏ ଛୋଟିଆ କଥାଟା ଆପଣ ଜାଣିପାରିଲେନି, ଏବେ କନସଲ୍ଟ କରିବେ ତାଙ୍କ ସହିତ। ଆମେ CDO ସହିତ କଥାବାର୍ତ୍ତା କରିବୁ ଯେ ପାର୍କିଂ ଯେଉଁଠି ହେବ ତାର ସୁରକ୍ଷା ବ୍ୟବସ୍ଥା ବି ହେବ, ସେ କ୍ଷେତ୍ରରେ କ'ଣ କ'ଣ ପଦକ୍ଷେପ ତ୍ରୁଟି ଅଛି ଆମେ ତାଙ୍କ ସହିତ ଆଲୋଚନା କରୁ, ତାକୁ ଦୂର କରିବାକୁ ଚେଷ୍ଟା କରିବୁ। ଏଠି ଗୋଟେ କଥା ଜାଣିଲି ଆଜ୍ଞା, ଭଲ ଶ୍ରେୟ ନେବା ପାଇଁ ସମସ୍ତେ ଆଜ୍ଞା ପ୍ରେଜେଣ୍ଟ ବୁଝିଲେ ନା,
और जो काम बड़ा चलची अगर चलची चलची किए ताकु ध्यान दो न थिबे मात्र चलची सेतरे भूल भाल जाच वो सही तरह गे घोड़े मोड़े चलती हुए और जो तो हमें झिकी के धर ल तापर सेता कथा कहियो सेता कथा कहियो सेता कथा कहियो तमे इंदी तहसिली भलिया बुलु तू मात्र सेई भीतर तमरो आउ चारटा दिनसो चली जाइथियो तम पिठरागा के पड़िबेनी सर आउरी कहिलेनी परा लेखा छि न लछि से कथा आलोचना करब दूर करबा किंतु सबु जिनस प्रोटेक्टेड कोर्ट अभियोग आसवा सहज न कोनि से घटना घटे आमे सीसीटीवी डांस चांस भी करिब आउ थिबो जे जांच करिवे खोजु थेबे ए जो गरीब लोकर जा नष्ट हे दिबो तांके जान जन न कष्ट क्यों गवर्नमेंट जण गोटे नुवा गाटे किनि दे देबो देबे नाही बोली तो टिकट रे नेखि कि देइ चंती आपणकर कोनोसी सेतेरे ये नाही मैनेजमेंट दाई होबो नाही देखंतु आज्ञा गरीब लोक माने जो माने बस रे जिबा से करूचंदी से माने निहाती मध्यमित परिवार रो हेतिबे आ मध्यमित परिवार रो गोटे वर्ष वर्ष रो कमई रे तांके गोटे गाड़ी टा कि घोड़ा टा करदिबे आ सेटा नष्ट हे गले किन देला के गोटे मध्यमित परिवार न कोही जानि जंदी आ आपण मध्यमित परिवार लोक आउ एई मध्यमित परिवार लोक माने जो विश्वस्तरीय जागा को जाईकि अविश्वसनीय जो कार्य तांको सहित होउची ठीक आपण ध्यान रखिथिबे आउ केण मोडे आउची आज्ञा इन दे कथा जदि आपण मानको पाखरे अछि ताले वीडियो काडंतु आ पठे दंतु मोर व्हाट्सएप नंबर रे मोर व्हाट्सएप नंबर होची 8093954141 पक्का वीडियो पठेबे से पण निजे हसंतु अन्य को हसंतु समस्त हसर कारण बनंतु जदि आपणको हमो वीडियो टी भल लागिला तबे हमो चैनल को लाइक शेयर और सब्सक्राइब करबा को जमा भी बोलंतु नहीं।